ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାମାୟଣ ସମ୍ପର୍କିତ କିଛି ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ରାଜା ଦଶରଥଙ୍କର କେତେ ଜଣ ପତ୍ନୀ ଥିଲେ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ କୁରୁବଂଶ, ଅପସନ୍ ବି ଯଦୁବଂଶ, ଅପସନ୍ ସି ସୂର୍ଯ୍ୟବଂଶ, ଅପସନ୍ ଡି ପୁରୁବଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟବଂଶ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ ଥିଲା? Option A Kaushalya, option B Kaikeyi, option C Sumitra, option D Urmila. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କୁ କେତେ ବର୍ଷ ପାଇଁ ବନବାସ ହୋଇଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 16 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତା କାହାର ପୁତ୍ରୀ ଥିଲେ? Option A Dasharath, option B Janak, option C Vishwamitra, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜନକ। ପରବର୍ତ୍ତୀ ପ୍ରଶ୍ନ, ଲଙ୍କାର ରାଜା ରାବଣର ପିତାଙ୍କ ନାମ କ'ଣ ଥିଲା? Option A Vishrava, option B Ahiravana, option C Kumbhakarna, option D Pulastya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ରବା। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Shrutakirti, option B Mandavi, option C Urmila, option D Sita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଣ୍ଡବୀ। 8 ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Mandavi, option B Shrutakirti, option C Urmila, option D Sulochana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Mandavi, option B Urmila, option C Shrutakirti, option D Sunayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୁତକୀର୍ତ୍ତି। 10 ନମ୍ବର ପ୍ରଶ୍ନ, ହନୁମାନଙ୍କ ମାତାଙ୍କ ନାମ କ'ଣ? Option A Anjana, option B Aditi, option C Diti, option D Surasa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଞ୍ଜନା। 11 ନମ୍ବର ପ୍ରଶ୍ନ, ମାତା ସୀତା କେଉଁ ରାଜ୍ୟର ରାଜକୁମାରୀ ଥିଲେ? Option A Ayodhya, option B Mithila, option C Kashi, option D Magadha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମିଥିଳା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ କାହାର ଅବତାର ଥିଲା? ଅପସନ୍ ଏ ଭଗବାନ ବିଷ୍ଣୁ, option B Sheshnag, option C Mahadev, option D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶେଷନାଗ। ପରବର୍ତ୍ତୀ ପ୍ରଶ୍ନ, ରାବଣର କେଉଁ ଭାଇ ଶ୍ରୀରାମଙ୍କ ଶରଣ ପଶିଥିଲେ? Option A Kumbhakarna, option B Vibhishan, option C Meghnad, option D Ahiravana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଧନୁର ନାମ କ'ଣ? Option A Pinaka, option B Kodanda, option C Gandiva, option D Saranga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଦଣ୍ଡ। 15 ନମ୍ବର ପ୍ରଶ୍ନ, ସୁଗ୍ରୀବଙ୍କ ଭାଇଙ୍କ ନାମ କ'ଣ ଥିଲା? Option A Bali, option B Angada, option C Nala, option D Nila. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଳି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚବଟୀ ବଣ କେଉଁ ନଦୀ କୂଳରେ ଥିଲା? Option A Ganga, option B Yamuna, option C Godavari, option D Kaveri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କୁ ଖୋଜିବା ପାଇଁ ହନୁମାନ ସମୁଦ୍ର ପାର ହୋଇ କେଉଁଠାକୁ ଯାଇଥିଲେ? Option A Ayodhya, option B Mithila, option C Kishkindha, option D Lanka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପ୍ରାଣ ବଞ୍ଚାଇବା ପାଇଁ ହନୁମାନ କେଉଁ ପର୍ବତ ଉଠାଇଥିଲେ? Option A Gobardhan, option B Dronagiri, option C Himalaya, option D Kailash. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୋଣଗିରି। ପରବର୍ତ୍ତୀ ପ୍ରଶ୍ନ, ରାବଣର ରଥର ନାମ କ'ଣ ଥିଲା? ଅପସନ୍ ଏ ପୁଷ୍ପକ ବିମାନ, ଅପସନ୍ ବି ଗରୁଡ଼ ରଥ, ଅପସନ୍ ସି ଇନ୍ଦ୍ର ରଥ, ଅପସନ୍ ଡି ସୂର୍ଯ୍ୟ ରଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁଷ୍ପକ ବିମାନ। 20 ନମ୍ବର ପ୍ରଶ୍ନ, ସମୁଦ୍ର ଉପରେ ସେତୁ ବାନ୍ଧିବା ପାଇଁ ଦୁଇ ଜଣ ବାନର ଶିଳ୍ପୀ କିଏ ଥିଲେ? ଅପସନ୍ ଏ ହନୁମାନ ଓ ଅଙ୍ଗଦ, ଅପସନ୍ ବି ନଳ ଓ ନୀଳ, ଅପସନ୍ ସି ଜାମ୍ବବାନ ଓ ସୁଗ୍ରୀବ, ଅପସନ୍ ଡି ବାଳି ଓ ସୁଗ୍ରୀବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଳ ଓ ନୀଳ।